ମୁଁ ସବୁଠୁ ବେଟର ଭାବୁଛି ସେ ଯେଉଁ ଆମ କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବଢିଆ ହବ। ତାରାଙ୍କ ତେର୍ଛା ବାଣ ଲବି ନାହିଁ କିନ୍ତୁ ଲୋଭ ପ୍ରବଳ, କହିଲେ ପଦବୀ ମିଳିଲେ ଛାଡ଼ିବାର ନାହିଁ। ମୋର ଲବି ନାହିଁ, ମୋର ପରିଚୟ ନାହିଁ, ମୁଁ ଚାରିଥର ବିଧାୟକ ହେଇଛି, ବିଧାନସଭାରେ କାହା ସହିତ ମୋର କମ୍ପ୍ରମାଇଜ ନାହିଁ, ମାଗିବାର ନାହିଁ, ଦେଲେ ଛାଡ଼ିବାର ନାହିଁ। କୁହାଯାଉଛି କଂଗ୍ରେସରେ ମୁକିମଙ୍କ ପରେ ଏବେ ପିସିସି ରେସ୍ରେ ତାରା, ଆଉ ଘରେ ବସୁଛି ଘନ ଘନ ବୈଠକ। ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ପରେ ତାରା କହିଛନ୍ତି, ସମସ୍ତଙ୍କୁ ନେଇ କାମ କରିବାର କ୍ଷମତା ମୋର ଅଛି, ଯାହାକୁ ନେଇ ଏବେ ରାଜ୍ୟ କଂଗ୍ରେସରେ କମ୍ପନ। ଆଗକୁ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ, ହେଲେ ସବୁ ଭିତରେ ପୁଣି ବାହାରିଛି କଂଗ୍ରେସର ପୁରୁଣା ରୋଗ। ସାଧାରଣ ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ସଭାପତି ପରିବର୍ତ୍ତନ ପାଇଁ ଦଳରେ ଜୋର ଧରିଥିଲା ନିରଞ୍ଜନ ଘଟା ଓ ନାଥ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ହିଁ ପିସିସି ସିଂହାସନ ପାଇଁ ସର୍ବୋତ୍ତମ ପ୍ରାର୍ଥୀ ବୋଲି ଜୋରଦାର ହୋଇଥିଲା ଲବି, ଯାହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ପ୍ରଭାରୀ ଜିତେନ୍ଦ୍ର ସିଂହ। କିନ୍ତୁ ଏବେ ପୁଣି ଆରମ୍ଭ ହେଲାଣି ନିରଞ୍ଜନଙ୍କୁ ବଦଳାଇବା ପାଇଁ ଘମାଘୋଟ ପ୍ରୟାସ। ଦଳର ଏକାଧିକ ବିଧାୟକ ଗତକାଲି ତାରାଙ୍କୁ ପିସିସି ସଭାପତି କରିବା ପାଇଁ ଖୋଲାଖୋଲି ମତ ରଖିଥିଲେ। ମୁଁ କହିଛି ମୁଁ ମାଗିବାର ନାହିଁ, ଲବି କରିବାର ନାହିଁ, ମିଳିଲେ ଛାଡ଼ିବାର ନାହିଁ। ମୁଁ ସମସ୍ତଙ୍କୁ ନିରଞ୍ଜନ ବାବୁଠୁ ଆରମ୍ଭ କରି ଜୟଦେବ ଜେନାଠୁ ଆରମ୍ଭ କରିକିରି ଯେତେ ଅଛନ୍ତି ନେତା ସମସ୍ତଙ୍କୁ ନେଇକରି କାର୍ଯ୍ୟକ୍ରମ କରିବାର ମୋ କ୍ଷମତା ରହି ସକ୍ଷମ ମୁଁ ଅଛି। ବର୍ତ୍ତମାନ ଯେଉଁ ସ୍ଥିତି ଓଡ଼ିଶା କଂଗ୍ରେସରେ, ନିରଞ୍ଜନ ପଟ୍ଟନାୟକ ରହିବାଟା ନିହାତି ଜରୁରୀ। ଆମେ କାହାକୁ ବିରୋଧ କରିବା, କାହାକୁ ସପୋର୍ଟ କରିବା, ଯେତେବେଳେ ଦଳର ପରିସ୍ଥିତି ଭଲ ଥିବ ସେତେବେଳେ ଆମେ ସପୋର୍ଟ କରିବା ବା ବିରୋଧ କରିବା, କିନ୍ତୁ ଯେତେବେଳେ ଦଳର ପରିସ୍ଥିତି ଖରାପ ଅଛି ଆମେ ତାକୁ ସୁଦୃଢ଼ କରିବାକୁ ଚାହୁଁଛେ, ସେତେବେଳେ କାହାର ସପୋର୍ଟ କାହାର ବିରୋଧର କଥା କିଛି ନଥାଏ। ଅନ୍ୟପଟେ ପିସିସି ପରିବର୍ତ୍ତନ ପାଇଁ ଦଳ ଭିତରେ ଚାଲିଥିବା ଚର୍ଚ୍ଚାକୁ ନିନ୍ଦା କରିଛନ୍ତି ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ। ଏମିତି କରି କଂଗ୍ରେସକୁ ହତ୍ୟା କରାଯାଉଛି, ଏଭଳି ବିଶୃଙ୍ଖଳା ସମ୍ପର୍କରେ ଏଆଇସିସିର ଦୃଷ୍ଟି ଆକର୍ଷଣ କରିବେ ବୋଲି ସୁର କରିଛନ୍ତି। ଏଭଳି ହେବା ଉଚିତ ନୁହଁ, ତମେ କାଲି ଆସିଛ, ପରଦିନ ଆସିଛ, ନୂଆ ସବୁ ଆସିଛ, ସ୍ୱପ୍ନ ଦେଖୁଛ ଖାଲି ସଭାପତି, କି କଥା ଏଗୁଡ଼ାକ? କଂଗ୍ରେସ ତ ହତ୍ୟା କରିବା ଷଡ଼ଯନ୍ତ୍ର ଇଏ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଯାହାକୁ ପଠେଇବେ ଆମେ ତାକୁ ଧରି କଂଗ୍ରେସ କାମ କରିବୁ। ପିସିସି ଠାରୁ ଆରମ୍ଭ କରି ଏଆଇସିସି ଯାଏ କମ୍ପୁଛି କଂଗ୍ରେସ, ଆଉ ଏ ସବୁ ଭିତରେ ଦଳ ଭିତରେ ଦେଖାଦେଇଥିବା ହଲଚଲ କେତେ ବାଟ ଯାଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ ନ୍ୟୁଜ୍।